କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ନଈକୁଆ ଗ୍ରାମର ଅକ୍ଷୟ କୁମାର ସେଠୀ ନିଜର ଆର୍ଥିକ ସମ୍ବଳ ନଥାଇ ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ କଠିନ ପରିଶ୍ରମ କରି ହୋଇପାରିଛନ୍ତି ସଫଳ ହସ୍ତଶିଳ୍ପୀ କାରିଗର। ଯେତେବେଳେ ହାତରେ କାର୍ଡବୋର୍ଡ ଭେଲଭେଟ୍ କପଡ଼ା ଚୁମୁକି ମାଳି କାଗଜ ମୟୂରପୁଞ୍ଛ ଛୁଞ୍ଚି ସୂତା ବ୍ୟବହାର କରି ପୌରାଣିକ ଯୁଗର ରଥ ବୋଇତ ସବାରି ପାଲିଙ୍କି ଘୋଡ଼ା ହାତୀ ମୟୂର ଜଗନ୍ନାଥଙ୍କ କଳାକୃତି ତିଆରି କରିଦିଅନ୍ତି। ଯିଏ ଦେଖେ ତାଙ୍କର ଆଖି କିଛି ସମୟ ପାଇଁ ସେହି କଳାକୃତି ଉପରେ ଲାଖି ରହିଯାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ବାଣିଜ୍ୟ ମେଳାରେ ଅକ୍ଷୟଙ୍କ କଳାକୃତି ଦେଖିବାକୁ ମିଳେ। ବିଭିନ୍ନ ଜିଲ୍ଲାରେ ଖାଲି ତାଙ୍କର କଳାକୃତି ଦେଖିବାକୁ ମିଳେ ନାହିଁ, ତାଙ୍କର ଏହି କଳାକୃତି ପାଇଁ ତାଙ୍କୁ ମିଳିଛି ପ୍ରଶଂସାପତ୍ର, ହେଲେ ମିଳିନାହିଁ ସରକାରୀ ପ୍ରୋତ୍ସାହନ। ହେଲେ ଅକ୍ଷୟଙ୍କ ମନରେ କ୍ଷୋଭ ଅଛି। ତାଙ୍କର ଏହି କଳାକୁ ବିନା ପ୍ରୋତ୍ସାହନ ରାଶିରେ ଓମ୍ କଳା ଓ ହସ୍ତଶିଳ୍ପୀ ନାମରେ ଏକ ପ୍ରଶିକ୍ଷଣ କେନ୍ଦ୍ର ତିଆରି କରି ଗ୍ରାମର ବେକାର ଯୁବତୀ ଓ ମା'ମାନଙ୍କୁ ଶିକ୍ଷା ଦେଉଛନ୍ତି। ମା'ମାନେ ଆଗ୍ରହ ସହ ଏହି କଳାକୁ ଆପଣାଇ ସ୍ୱାବଲମ୍ବୀ ହେବା ପାଇଁ ଆଶା ରଖିଛନ୍ତି। ମୋର ପୌରାଣିକ ଅନୁଭୂତି ରଥ ଆଉ ଘୋଡ଼ା ସବାରି କାଲିଙ୍କି ମୟୂର ପେଷ୍ଟାଣ୍ଡ ସିଂହାସନ ପୌରାଣିକ ବିଷୟବସ୍ତୁ ନେଇକି ମୁଁ ଜିନିଷ ତିଆରି କରିଛି। ସେଇଟା ମୁଁ ହାର୍ଡ଼ବୋର୍ଡ଼ କାଠ ଭେଲଭେଟ୍ କପଡ଼ା ଚୁମୁକି ମାଳି ଲେସ୍ ଅଠା ସୂତା ଏସବୁରେ କରେ। ମୁଁ କିଛି ଆର୍ଥିକ ଅନୁଦାନ କିଛି ପାଇଲି ସାହାଯ୍ୟ ପାଇଲେ ମୁଁ ଆଉ ଟିକେ ଭଲକି କରନ୍ତି ନା। ଏତେ କଷ୍ଟକର ନିଶ୍ଚିନ୍ତ ମାନେ ଯାହା କହନ୍ତି କଷ୍ଟକର ପୁଷ୍ଟ ମିଳିବ ଯେ କଷ୍ଟକର ନିଶ୍ଚିନ୍ତ ଆମେ ପୁଣି ଆମେ ପେଟ ପୋଷୁଛୁ ଅନ୍ୟମାନଙ୍କ ପୁଣି ପେଟ ପୋଷୁଛୁ ନାହିଁ। ଏଇସବୁ ଜିନିଷ ଯେଉଁ ଶଗଡ଼ ଗାଡ଼ି ସବାରି ପେନ୍ ଷ୍ଟାଣ୍ଡ ମୟୂର ସବୁ ଯେଉଁ ଜିନିଷଟା ହେଉଛି ମୋତେ ଦେଖିକି ବହୁତ ଖୁସି ଲାଗୁଛି ଆଉ ମୁଁ ବି ମଧ୍ୟ ଶିଖିବା ପାଇଁକି ଆସିଛି, ନୂଆ ନୂଆ ଆସୁଛି ଶିଖିବା ପାଇଁ। ଶିଖିଲା ପରେ ମୁଁ ଆଉ ଅନ୍ୟ ପିଲାମାନଙ୍କୁ ରଖିକି ଶିଖେଇକି ଏ ଜିନିଷ ଟିକେ ବାହାରକୁ ସପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଯଦି ଟିକେ ଆର୍ଥିକ ସହଯୋଗ କରନ୍ତେ ତାହେଲେ ଆମେ ଟିକେ ଆଉ ଉତ୍ସାହ ହୁଅନ୍ତୁ। ଗ୍ରାମର ବେକାର ଯୁବତୀ ମା'ମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅକ୍ଷୟଙ୍କ ଦ୍ୱାରା ଖୋଲାଯାଇଥିବା ଓମ୍ କଳା ଓ ହସ୍ତଶିଳ୍ପ ଶିକ୍ଷା କେନ୍ଦ୍ରକୁ ଦିନ ଦୁଇଟା ପରେ ମା'ମାନେ ଆସି ହସ୍ତକଳା ଶିକ୍ଷା ଗ୍ରହଣ କରନ୍ତି। ବିଭିନ୍ନ ବାଣିଜ୍ୟ ମେଳାକୁ ଯାଇ ତାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ଅର୍ଥ ଉପାର୍ଜନ କରିପାରୁଥିବାରୁ ଆନନ୍ଦିତ ହେଉଛନ୍ତି। ଆଉ ତ ମାନେ କିଛି ଆସୁନି ନା, ସେମିତି ଗଭର୍ଣ୍ଣମେଣ୍ଟରୁ କିଛି ଆସିଲେ ସୁବିଧା ଆମକୁ ଟିକେ ସୁବିଧା ହୁଅନ୍ତା। ଏମିତି ଘରେ ବସିବା ଅପେକ୍ଷା ଯେତିକିଟା ଆସୁଛି ସେତିକିରେ ବି ଆମେ ଖୁସି ଅଛୁ। ଯଦି ସାହାଯ୍ୟ ଏଥିରୁ ଆମ ଇଏରୁ କିଛି ନେଇକିନା ଯଦି ବାହାରକୁ ପଠାନ୍ତେ ତାହେଲେ ତ ଆମକୁ ଆହୁରି ସୁବିଧା ହୋଇଯାଆନ୍ତା, ଆମେ ବି ଦୁଇ ପଇସା ପାଆନ୍ତୁ। ଆଉ ନା ଆମ ଜିନିଷ ସବୁ ପ୍ରକାର ବିଭିନ୍ନ ଓଡ଼ିଶା ସାରା ସବୁ ମେଳା ମହୋତ୍ସବରେ ଆମ ଜିନିଷ ବିକ୍ରି ହୋଇଥିବାରୁ ଲୋକଙ୍କର ମାନେ ଆଗ୍ରହ ଭଲ ରହୁଛି, ଲୋକ ଭଲ ଚାହିଦାରେ ବି ଜିନିଷ କିଣୁଛନ୍ତି। ସେଇଥିପାଇଁ ଆମକୁ ଖୁସି ଲାଗୁଛି, ଆମ ଜିନିଷ ଚାରିଆଡ଼େ ଭଲ ରେଟ୍ରେ ଭଲ ଜିନିଷ ବିକ୍ରି ହେଉଛି ବୋଲି। ଆଉ ଅକ୍ଷୟ କୁମାର ସେଠୀ ନିଜେ କଠିନ ପରିଶ୍ରମ କରି ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗ୍ରାମର ବେକାର ଯୁବତୀ ଓ ଘରେ ବସିଥିବା ମା'ମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଛୋଟ ପ୍ରୟାସ, ଏଭଳି ବ୍ୟକ୍ତିତ୍ୱଙ୍କୁ କେବେ ମିଳୁଛି ସରକାରୀ ପ୍ରୋତ୍ସାହନ ତାହାକୁ ଅପେକ୍ଷା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।